ଜୀବନର ଚଲାପଥରେ ଆମେ ସମସ୍ତେ ଜଣେ ଜଣେ ପଥିକ। କେତେ ଉତ୍ଥାନ କେତେ ପତନ ଦେଖିଥିବା ମଣିଷର ଜୀବନ ନିଶ୍ଚିତ ଭାବେ ଗୋଟାଏ ଗୋଟାଏ ବହି, ଠିକ୍ ଏଇ ଉନ୍ମୋଚିତ ହୋଇଥିବା ବହିଟି ପରି, ଯାହାର ନାଁ ଜୀବନ ସୌଦା। ବର୍ଷିଆନ ସମାଜସେବୀ ତଥା ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ମୁରଲୀଧର ରଥଙ୍କ ଜୀବନ କାହାଣୀକୁ ନେଇ ରଚିତ ହୋଇଛି ଏହି ପୁସ୍ତକ। ମାତୃ ଦିବସ ଅବସରରେ ଜଗତସିଂହପୁର କଲେକ୍ଟର ପଡ଼ିଆରେ ଏହାକୁ ଉନ୍ମୋଚନ କରାଯାଇଛି। କାହାର ବେଳ କେବେ ସରିଯିବ କେହି ଜାଣିପାରିବେନି, ସେହିପରି ଜଣେ ପଥିକଙ୍କ ଆତ୍ମା ଜୀବନୀ ହେଉଛି ଏହି ଜୀବନ ସୌଦା। ଆଗକୁ ବଢ଼ିବାକୁ ମୁରଲୀ ବାବୁ ଯେ କେତେ ସଂଗ୍ରାମ କରିଥିଲେ ତାହା ଏହି ବହି ପଢ଼ିଲେ ଆପଣ ବୁଝିପାରିବେ। ଜୀବନର ପ୍ରତିଟି ସଂଗ୍ରାମରେ ଝଡ଼ଝଞ୍ଚାରେ ନଇନ ପଡ଼ି ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସ୍ୱାର୍ଥପର ଦୁନିଆରେ ଜନ୍ମକଲା ବାପା ମାଆଙ୍କୁ ପର କରିଦେଉଛି ମଣିଷ, ସେଇଠି ଆଜି ମୁରଲୀ ବାବୁ ଆଉ ତାଙ୍କ ପରିବାର ସମାଜକୁ ନିଜର ପରିବାର କରିନେଇଛି। ନିଃସନ୍ଦେହ ଆଜି ଏଭଳି ଏକ ପବିତ୍ର ଉତ୍ସବର ଆୟୋଜନ କରାଯାଇପାରିଥିବାରୁ ମୁଁ ବିଶେଷ ଭାବରେ ଖୁସି ଏବଂ ମୁଁ ସେଥିରେ ସାମିଲ ହୋଇଥିବାରୁ ମଧ୍ୟ ଆହୁରି ଅଧିକ ଭାବରେ ଖୁସି। ମୁଁ ଏଇ ବାର୍ତ୍ତା ନେଇ ଘରକୁ ଫେରିବି ଯେ ଆଜି ଦୁନିଆରେ ମଧ୍ୟ ଅନେକ କର୍ମଜୀବୀ ଅଛନ୍ତି, କର୍ମଯୋଗୀ ଅଛନ୍ତି, ଯେଉଁମାନେ ସଂସାରରୁ ଚାଲିଗଲା ପରେ ମଧ୍ୟ ତାଙ୍କର ଅବଦାନ ପାଇଁ ସ୍ମରଣୀୟ ହୋଇ ରହିବେ। ଏବଂ ଆମ ସହିତ ମୁରଲୀଧର ନାଥ ଅଛନ୍ତି, ଯାହାଙ୍କ ଉପରେ ଲିଖିତ ଏଇ ଯେଉଁ ଜୀବନୀ ପୁସ୍ତକ ଜୀବନ ସୌଦା। 98 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ସାଧାରଣ ମଣିଷ ପରି ମଣିଷଟିଏ ପ୍ରାୟ ଛୁଆଙ୍କ ପାଇଁ ସେ ହେଉଛନ୍ତି ମୁରଲୀ ଜେଜେ, ସମସ୍ତଙ୍କ ପ୍ରିୟ, ଜଗତସିଂହପୁର ଜିଲ୍ଲାର ପ୍ରିୟ। ସେହି ବ୍ୟକ୍ତିତ୍ୱଙ୍କ ଘଟଣାବହୁଳ ଜୀବନ ଚର୍ଚ୍ଚା ଭିତରେ ସେ ସାଉଁଟିଥିବା ଜୀବନ ସୌଦାକୁ ସଂଗ୍ରହ କରିଛନ୍ତି ଲେଖକ ଜ୍ଞାନ ରଞ୍ଜନ ମହାନ୍ତି। ଇଏ ଜୀବନ ସୌଦା, ଇଏ ସେଭଳି ହାଟ ସୌଦା ନୁହେଁ, ଇଏ ହେଉଛି ଏକ ସଂଘର୍ଷଶୀଳ ମାନବ ପ୍ରାଣ ମୁକ୍ତ ଚିନ୍ତକ ସମାଜସେବୀଙ୍କର ଜୀବନର ରାଗ ଦ୍ୱେଷ ଅହଙ୍କାର କର୍ମ ଏବଂ ପ୍ରତ୍ୟେକଟିକୁ ନେଇ ତାଙ୍କର ଜୀବନଶୈଳୀ, ପୁରା ସାମାଜିକ ଜୀବନଶୈଳୀକୁ ନେଇ ଡିଏନ୍ଏର ସମ୍ପର୍କକୁ ନେଇ ସୌଦା। ତେଣୁ ଏ ପୁସ୍ତକଟିର ନାମ ଆମେ ଜୀବନ ସୌଦା ରଖିଛୁ। ସମ୍ପୂର୍ଣ୍ଣ ରାଜନୈତିକ ଜୀବନ କାଳ ମଧ୍ୟରେ ତାଙ୍କର ଅନେକ ଗାଥା ଓ ବ୍ୟଥାର ସମିଶ୍ରଣ ଘଟିଛି। ସେମାନଙ୍କ ଶ୍ରୀଯୁକ୍ତ ରଥଙ୍କର ସୁପୁତ୍ର ସୁଯୋଗ ଦାୟାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ପ୍ରତିଟି ମଣିଷ ଜନ୍ମ ହୁଅନ୍ତି, ବଢ଼ନ୍ତି ଆଉ ମୃତ୍ୟୁକୁ ଲଭନ୍ତି। ଲୋଭ ଲାଭର ଅଙ୍କକଷା ଭିତରେ ଦିନ ସରିଯାଏ। ହେଲେ ମୁରଲୀ ବାବୁଙ୍କ ପରି ଏପରି କିଛି ଲୋକ ଅଛନ୍ତି ଯାହାଙ୍କ ଘଟଣାବହୁଳ ଜୀବନ ଅନ୍ୟ ପାଇଁ ପ୍ରେରଣା, ସେ ଚିରସ୍ମରଣୀୟ ଓ ବନ୍ଦନୀୟ। ମୁରଲୀ ବାବୁଙ୍କ ଏହି ପୁସ୍ତକ ଉନ୍ମୋଚନ ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ଜଗତସିଂହପୁର ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।